ଡିଜିଟାଲାଇଜେସନ କହିଲେ ଅବିକ ଯେଉଁଭଳି ଭାବରେ ବିଜ୍ଞାନର ଉନ୍ନତି ଚାଲିଛି ତାଦ୍ୱାରା ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ କରି ବିଭିନ୍ନ ପ୍ରକାର କ୍ଷେତ୍ର ଯଥାକି ଆର୍ଥିକ ସାମାଜିକ ଏବଂ ପ୍ରାଦ୍ୟୋଗିକ କ୍ଷେତ୍ରରେ ଆମ ଭାରତ ବହୁତ ଉନ୍ନତି କରିଚାଲିଛି। ଏହାଦ୍ୱାରା ସମୟ ଏବଂ ଯୋଗାଯୋଗର ବହୁତ ଭାବରେ ଉନ୍ନତି ଦେଖିବାରେ ମିଳିଛି। G20 ବା ଗ୍ରୁପ୍ ଅଫ୍ 20 ରେ ଭାରତକୁ ସଭାପତିତ୍ୱ ମିଳିଥିବାରୁ ଆମେ ନିଜକୁ ବହୁତ, ଖାସ କରି ଆମ ଯୁବପିଢ଼ି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏହାଦ୍ୱାରା ବିଭିନ୍ନ ପ୍ରକାର ଶିକ୍ଷା, ଅର୍ଥନୀତି ଏବଂ କୃଷି, ବାଣିଜ୍ୟ ଇତ୍ୟାଦି କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ବୋଲି ମୋର ଆଶା। ଭାବରେ ଯେଉଁ ଡିଜିଟାଲ ଯୁଗ ଆରମ୍ଭ ହୋଇଯାଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିହେବ ସେ ନେଇକି ବର୍ତ୍ତମାନ ରିସର୍ଚ୍ଚ ଆରମ୍ଭ ହୋଇସାରିଛି ଏବଂ ଆସନ୍ତା ଆମ ସହିତ କିଛି ରିସର୍ଚ୍ଚ ସ୍କୋଲାର NIT ପରିସରରୁ ଅଛନ୍ତି, ତାଙ୍କୁ ପଚାରିବେ ପ୍ରକୃତରେ ଏଇ ଡିଜିଟାଲ ଯୁଗ ଆଗକୁ ଆମ ଭବିଷ୍ୟତ କିଭଳି ଭାବରେ ସୁଧାରିବ, କେମିତି ଦେଖୁଛନ୍ତି? ପ୍ରଥମେ ଏଇ G20 ଯେଉଁ ଜନଭାଗିଦାରୀ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ଆପଣ? ନିହାତି ଏଇଟା ଗୋଟେ ବହୁତ ସୁବର୍ଣ୍ଣ ଅବସର ଆମ ସମସ୍ତଙ୍କ ପାଇଁ କି ଏ ବିଷୟରେ ଯେଉଁ 20ଟା କଣ୍ଟ୍ରି ମାନେ ଅଛନ୍ତି ସେମାନେ ଗୋଟେ କୋଲାବୋରେଟିଭଲି କାମ କରିକିନା ଟେକ୍ନୋଲୋଜିକାଲି ଇନ୍ ଟର୍ମସ୍ ଅଫ୍ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡ, ଏଗ୍ରିକଲଚର, ସବୁ ଏସବୁ କୋଲାବୋରେଟିଭ୍ ୱାର୍କ ପରେ ଏଇଟା ଗୋଟେ ସକ୍ସେସିଭ୍ ଇନିସିଏଟିଭ୍ ହେଇଛି। ଆଉ ଯେତେବେଳେ ଆମେ ଟେକ୍ନୋଲୋଜି କଥା କହୁ ସେତେବେଳେ ଇନ୍ ଟର୍ମସ୍ ଅଫ୍ AI, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଇଟା ଏବେ ଅଲମୋଷ୍ଟ ଅଲ୍ ଓଭର୍ ଦି ୱାର୍ଲଡ ଅଛି। ଏଇଟା ଇଭିନ୍ ଆମେମାନେ ବି ଏଇଥିରେ କାମ କରୁଛୁ। ଆଉ ଆମମାନଙ୍କର ବ୍ୟାକ୍ଗ୍ରାଉଣ୍ଡ ହେଉଛି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ। ସୋ ଆମମାନେ ଏବେ କରେଣ୍ଟଲି କାମ କରୁଛୁ ମେଡ଼ିକାଲ ବାୟୋ ଇମ୍ପ୍ଲାଣ୍ଟସ୍ ଉପରେ ଆଣ୍ଡ ଅଲସୋ ଇନ୍ ରେଡାର ସିଷ୍ଟମ୍ସ। ଭବିଷ୍ୟତରେ ଏଗୁଡ଼ିକ ଆମ ସହିତ କେମିତି ବେନିଫିଟ୍ ଦେବ ଭବିଷ୍ୟତରେ? ଏହାର ବେନିଫିଟ୍ ତା'ର ଗୋଟେ ଲଙ୍ଗର ସ୍କେଲ ଅଛି, ଯେଉଁଟାକି ଆମେ ଏମିତି କହିପାରିବା କି ଏଇଟା ଷ୍ଟାର୍ଟିଂ ଫ୍ରମ୍ ମେଡ଼ିକାଲ ବ୍ୟାକ୍ଗ୍ରାଉଣ୍ଡକୁ ଦେଖିବାକୁ ଗଲେ କିମ୍ବା ଦେଶର ଡିଫେନ୍ସକୁ ଦେଖିବା ପାଇଁ ଗଲେ, ଇଭିନ୍ ଟେକ୍ନୋଲୋଜିକାଲି ଦେଖିବା ପାଇଁ ଗଲେ, ସବୁ ପ୍ରକାରର ଆଡ଼ଭାନ୍ସମେଣ୍ଟ ଯେଉଁଟାକି ହୁଚ୍ ଇଜ୍ ଅଲରେଡ଼ି ଦେୟର ଇନ୍ ଫ୍ୟୁଚର, ସୋ ୱି ଆର୍ ଅଲମୋଷ୍ଟ ଅପ୍ ଦେୟାର।